କଟକରେ ବୁଲା ଷଣ୍ଢ ଆତଙ୍କ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କଲା ଆକ୍ରମଣ। ସିଏମ୍ସି 44 ନମ୍ବର ୱାର୍ଡ଼ରେ ଆତଙ୍କ ଖେଳାଇଛି ଷଣ୍ଢ, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ରାସ୍ତାରେ କୌଣସି ଲୋକଙ୍କୁ ଯିବା ଆସିବା କରିବାକୁ ଦେଉନାହିଁ ଷଣ୍ଢଟି, ଫଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ଷଣ୍ଢକୁ କାବୁ କରି ସ୍ଥାନାନ୍ତରିତ କରିବାକୁ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। ଷଣ୍ଢଟି ପାଗଳା ହୋଇଛି କିମ୍ବା କୌଣସି ପ୍ରକାର ଖାଦ୍ୟ ଖାଇଥିବା ଯୋଗୁଁ ଏଭଳି ଆଚରଣ କରୁଥିବା ସନ୍ଦେହ ହୋଇଛି। ଷଣ୍ଢ ପାଗଳା ହେଇଛି, ଖାଲି ବୋବଉଛେ, ଖାଲି ବୋବେଇକି ବୋକିଲା ଯିଏ ଗଲା ସମସ୍ତଙ୍କୁ ଗୋଡ଼ଉଛୁ ପୁରା ମାରିବା ପାଇଁକି। ସକାଳଠୁ ଆମେ ଉଠିଲା ପରଠୁ ସେ ରାସ୍ତାରେ କାହାକୁ ଯିବା ଆସିବା କରିବାକୁ ଦେଉନଥିଲା, ବହୁତ ହଇରାଣ କରୁଛି। ଦୁଇଟା ସାଇକେଲ ବାଲାଙ୍କୁ ବି କଚି ସାରିଲାଣି, ସେ ଜଣଙ୍କ ଘର ଭିତରେ ପଶିକି ତାଙ୍କ ସାମ୍ନାର କବାଟି ଟିକେ ଭାଙ୍ଗି ସାରିଲାଣି, ଆଉ ସେଠି ଗୋଟେ ଗ୍ୟାରେଜ୍ ଅଛି, ସେ ଗ୍ୟାରେଜ୍ ପିଲାଟାକୁ ବି ଓଲଟେଇ ଦେଇଛି। ତାପରେ ଏପଟେ ରୋଡ୍ ପୁରା ବନ୍ଦ କରିଦେଇଛି, କେହି ଯିବା ଆସିବା ବି କରିପାରୁନାହାନ୍ତି। ଆମ ଯିଏ ଡଗ୍ ଏଇ ଯେଉଁ କାଉ କ୍ୟାଚର ଯେଉଁ ଅଛି ସେ ଜିତେନ୍ଦ୍ର ଲେଙ୍କା, ତାକୁ ବି ଫୋନ୍ କରିକିନା ମୁଁ କହିଲି, ସେ କହିଲା ଯେହେତୁ ଆମର ସ୍କ୍ୱାଡ଼ ନାହାନ୍ତି ତଥାପି ମୁଁ ପଠେଇକିନା ତାକୁ ମୁଁ ବାନ୍ଧିକି ରଖିଦେଉଛି, କିନ୍ତୁ ବାନ୍ଧିକି ରଖିବା ଅକ୍ତିଆରେ ସେ ଜଣେ ଦୁଇ ଜଣ ଲୋକର ସମ୍ଭବ ନୁହଁ।